ଆମର ପୁରା ଅରିଜିନାଲ ଜିନିଷ ନା, ଆର୍ଟିଫିସିଆଲ କିଛି ୟୁଜ୍ ହଉନି, ପୁରା ଅରିଜିନାଲ ଆମେ ଦଉଛୁ। ଦେଖନ୍ ସାର୍, ଗ୍ରାହକ ଭଲ ଥିଲେ ଆମର ଦୋକାନ ଚାଲବା। ସକାଳ ପାଇଲେ ଆମ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଥାଏ ଯେ କେଉଁଠି ଭଲ ଟିଫିନ୍ ଟିକେ ମିଳିବ। ଆମେ ଅଛୁ ବର୍ତ୍ତମାନ ଭବାନୀପାଟଣାର ଗାନ୍ଧୀ ଛକ ସ୍ଥିତ ହୋଟେଲ ନାୟାରରେ। ହୋଟେଲଟି 50 ବର୍ଷ ପୁରୁଣା ଏବଂ ଏହି ହୋଟେଲରେ ସକାଳ ପାଉ ପାଉ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଅନେକ ଲୋକ ଏଠାକୁ ଖାଇବାକୁ ଆସିଥାନ୍ତି ଏବଂ ବର୍ଷ ବର୍ଷ ଧରି ଖାଇବାକୁ ଆସିଥାନ୍ତି। ଏଠାରେ ଆମେ ପଚାରି ବୁଝିଥିଲୁ, ଯେତେ ଲୋକ ଖାଇବାକୁ ଆସୁଛନ୍ତି ପ୍ରାୟ ସମସ୍ତେ ପୁରୁଣା କଷ୍ଟମର, ଯିଏ ଥରେ ଆସେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିଥାଏ। ତେବେ ଆସନ୍ତୁ ଯିବା ଏବଂ ଲୋକଙ୍କ ସହିତ କଥା ହେବା। ଦେଖନ୍ ଆଜ୍ଞା, ମୁଇଁ ତ ଏଇଟା ପୁରୁଣା ଇନ ଗ୍ରାହକ ହେ, ମୁଇଁ ଆଗରୁ ବି ଖାଉଥିଲି ଇନ ଇଡ଼ଲି ଦୋସା ଆରୁ ଇନ ସାମ୍ବର ଚଣା ନଡ଼ିଆ ଚଟନି ଇନ ବହୁତ ଟେଷ୍ଟି ଅଛେ। ପ୍ରାୟ ଇନେ ବହୁତ ସକାଳୁ ସକାଳୁ ବେଶୀ ଭିଡ଼ ହେସି ହଁ। ଦେଖୁନ୍ ଯେତେ ବି ବାହାରେ ଯେନ୍ ଏଇଟା ବାହାରେ ଅଲଗା ଜଣେ ଖାଉଛନ୍, ଇନେ ବି ଥରେ ଖାଇକରି ଦେଖନ୍ ଇନ ଟେଷ୍ଟ ଟିକେ ଜାଣିବେ। ଆଗେ ଯେନ୍ତା ଥିଲା ସେନ୍ତା ଟେଷ୍ଟ ଅଛେ। ଆମେ ମୁଇଁ ବି ଛୁଆବେଳୁ ଖାଇ ଯାଉଛେ, ଯେହେତୁ ଏସିଡ଼ ବି ବେଶୀ ନାଇଁ ହୁଏ, କିଛି ନାଇଁ ହୁଏ। ଆସନ୍ ସବୁ ବି ଖାଇବେ, ଭଲ ଲାଗ୍ବା। ଏ ତ କଥା ହେଲୁ ଲୋକମାନଙ୍କ ସାଙ୍ଗରେ, ବର୍ତ୍ତମାନ ଆମେ କଥା ହେବା ଦୋକାନ ମାଲିକଙ୍କ ସହିତ। ଆମ ପାଖରେ ଯେଉଁ ମା ଅଛନ୍ତି, 50 ବର୍ଷ ଧରି ଏଇ ଦୋକାନକୁ ଚଳୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଲୋକାଲିଟିକୁ ସ୍ୱାଗତ କରୁଛି। ଏ ଯେଉଁ ଦୋକାନ ଅଛି ଆପଣ 50 ବର୍ଷ ଧରି କରୁଛନ୍ତି ଏବଂ ଅନେକ ଲୋକ ଆସୁଛନ୍ତି ମଧ୍ୟ, ଯିଏ ଥରେ ଆସିଲା ବାରମ୍ବାର ଆସୁଛନ୍ତି, ଏସିଡ଼ିଟି ମଧ୍ୟ ହେଉନି ବୋଲି କହୁଛନ୍ତି, ଏ ବିଷୟରେ ଟିକେ କିଛି କୁହନ୍ତୁ। ସାର୍, ଆମର ପୁରା ଅରିଜିନାଲ ଜିନିଷ ନା, ଆର୍ଟିଫିସିଆଲ କିଛି ୟୁଜ୍ ହଉନି, ପୁରା ଅରିଜିନାଲ ଆମେ ଦଉଛୁ। ଦେଖନ୍ ସାର୍, ଗ୍ରାହକ ଭଲ ଥିଲେ ଆମର ଦୋକାନ ଚାଲବା। ସେମାନଙ୍କର ସ୍ୱାସ୍ଥ୍ୟ ରଖିକରି ଆମେ ତାଙ୍କ ସ୍ୱାସ୍ଥ୍ୟ ଭଲ ଥଉ ବୋଲି ଆମେ ଭଲ ଜିନିଷ ଦଉଛୁ। ଆମେ ଟଙ୍କାକେ 10ଟା ଇଟିଲି ବିକିଲା ବେଳୁ ଆମର ଏ ଦୋକାନଟା ଚାଲିଛି। ମୁଇଁ ଆମର ଅଜା ବାପାରୁ ଏଇ ଦୋକାନ ଆମେ ଚଲେଇ ଆଣୁଛୁ। ଆମକେ ସେ ଧନ୍ଦାଟା ସେମାନେ ଆମକେ ଦେଇଛନ୍, ସେଟାକେ ଆମେ ଚଲେଇ ଆସୁଛୁ। ମାତ୍ର ଆମେ ବି ଜୀବନରେ ବହୁତ ଷ୍ଟ୍ରଗଲ କରିଛୁ, ବହୁତ କଷ୍ଟରେ ଆମେ ଏଇ ଦୋକାନକେ ଆଜି ଏଇ ଷ୍ଟେଜ୍ରେ ଆଣିଛୁ। ଭଲ ଜିନିଷ ଦେଇକରି, ଭଲ ବ୍ୟବହାର ସବୁ ଆମର, ବହୁତ ସଫା ସୁତୁରା, ବହୁତ ବଢ଼ିଆ କରିଛୁ। ଆଜି ଆମେ ମୋତେ ହେଇଗଲା ନା 56 ବରଷ, କିନ୍ତୁ ଏ ଦୋକାନଟା ଏବେ ମୋର ପୁଅ ଚଲଉଛେ, ତା ନାଁ ହେଉଛେ ଗୋପୀନାଥ, ସେ ଚଲଉଛେ। ଆମେ ତାକେ ହ୍ୟାଣ୍ଡଓଭର କରିଛୁ, ଆରୁ ସେ ବି ସେ ସମାନ ଏକା ଆମର, ଆମେ ଯେନ୍ତା ତାକେ ଦେଇଛୁ ସେଇ ହିସାବରେ ସେ ଦୋକାନ ଚଲେଇ ଆସିଛି। ଆମେ କଥା ହଉଥିଲୁ ଦୋକାନ ମାଲିକଙ୍କ ସହିତ, ମା କହିଥିଲେ ଯେ ଦୋକାନଟା ସେ ଛୋଟବେଳୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ ଲେଗେସିକୁ କଣ୍ଟିନ୍ୟୁ କରିଛନ୍ତି। ବର୍ତ୍ତମାନ ତାଙ୍କ ପୁଅଙ୍କ ସହିତ କଥା ହେବା। ଲୋକାଲିଟିକୁ ସ୍ୱାଗତ କରୁଛି। ଗୁଡ଼ ମର୍ଣ୍ଣିଂ ଭାଇ, ଦୋକାନ ବହୁତ ପୁରୁଣା, ଆପଣଙ୍କର ମା କହିଥିଲେ ଯେ ସେ ଲେଗେସିକୁ ଆପଣଙ୍କୁ ଫରୱାର୍ଡ଼ କରିଛନ୍ତି ଏବଂ ଆପଣ ସେଇ ଲେଗେସିକୁ ବର୍ତ୍ତମାନ ଆଗକୁ ନେଇକି ଯାଉଛନ୍ତି, ସେଇ ବିଷୟରେ ଟିକେ କ'ଣ କୁହନ୍ତୁ। ଆପଣଙ୍କ ନାଁ କ'ଣ? ମୋ ନାଁ ତ କେ ଗୋପୀଧର ନାୟକ, ଆଉ ମୁଇଁ ତ ମାନେ ମୋର ବିଜନେସ୍କେ ଖୁବ୍ ଭଲ ପାଇସି। ମୁଇଁ ତ ପଢ଼ିଛେ, ବାକି ବିଜନେସ୍ ମୋରଟା ଭଲ ଲାଗ୍ସି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା? ମୁଇଁ CA ଇଣ୍ଟରମିଡ଼ିଏଟ୍ ସରିଲି ନା, ଆଉ ପ୍ରାକ୍ଟିସ୍ ଚାଲିଛି, ବଟ୍ ଏବେ ଆଉ ମୋର ବିଜନେସ୍ ଆକା ମୁଇଁ ଧ୍ୟାନ ଦେଉଛେ, କାରଣ ଇନେ ଟିକେ ସେ ଖୁସି ମିଲ୍ସି, ଇଣ୍ଡିପେଣ୍ଡେଣ୍ଟ ହେବାକେ ମିଲ୍ସି, ତ ଇଟା ଏକା ଚଲେଇଛେ। ଆଉ ମା ବାପାକେ ଛାଡ଼ି ଯିବାକେ ମୋତେ ବିଲକୁଲ ଭଲ ନାଇଁ ଲାଗେ ବାହାରକେ, ସେଟା ମେନ୍ କଥା। ତ ନିଜର ଗାଁ ମା ବାପା ଫ୍ୟାମିଲି ଛାଡ଼ିବାକେ ବିଲକୁଲ ଭଲ ଲାଗେ, ସେଥିଲାଗି ମୁଇଁ ଇନେ ଅଛି। ଆମର ଦୋକାନରେ ଇଡ଼ଲି, ଉପମା, ବରା, ଉତ୍ପମ, ଦୋସା ସବୁ ସାଉଥ ଇଣ୍ଡିଆନ ହେତ୍କି ନା। ଆଉ ଆମର ଲୋକାଲିଟିର ଦର୍ଶକକେ କାଣା କହିବାର ଲାଗି ଚାହିଁବେ? ଦର୍ଶକ କହିବି ଆସନ୍, ଭଲ ଜିନିଷ ଖାଇକରି ଯନ୍, ଟେଷ୍ଟଫୁଲ ଖାଇକରି ଯନ୍, ହଁ ସେତ୍କି ନା। ଆପଣ ଖାଲି ନିଏ ଜାଣିବେ ନା, ମୁଁ ଏତେ କହିବାକେ ନେଇ ପଡ଼େ, ଆପଣ ଖାଲି ଜାଣିବେ ନା। ଧନ୍ୟବାଦ। ଆମେ କଥା ହେଉଥିଲୁ ଗୋପୀ ଭାଇଙ୍କ ସହିତ, ଯାହାଙ୍କ ମା
এই দোকান আরম্ভ করে এবং বর্তমান সিএ সেই লেগেসি কু ফরওয়ার্ড করি চালিছন্তি। তো বর্তমান আমার যে এই দোকানটা রয়েছে সমস্ত গ্রাহক মধ্যে কইছন্তি যে খাদ্য বহুত বড়িয়া কোয়ালিটির মিলে এবং সাউথ ইন্ডিয়ান ফুড র গোটি হব হচ্ছে এই দোকান এবং সাউথ ইন্ডিয়ান ফুড টিফিন যদি আপন খাওছন্তি এসিডিটি মধ্যে হউনি বলি অনেক গ্রাহক কইতিবে। এবং আমার যে হাই কোয়ালিফাইড গোপী ভাই অছন্তি সিএ মধ্যে কইছন্তি যে সিএ করিবা পরে মধ্যে বিজনেস করিয়া পাই এবং নিজের যে কৌলিক বৃত্তি রয়েছে তাকে সে আগকু বড়াইবা পাই বহুত উৎসাহী অছন্তি এবং আগকু সে তাঙ্কর লেগেসি নেকি যাবে বলি সে আমাকু কইছন্তি। কলাহান্ডি জেলা ভবানীপাটনা রু চন্দ্রাংশু মিশ্র নিউজ 18 লোকাল।